ବାଲୁଙ୍କେଶ୍ୱର ପାଖରେ ଆମେ ଗୁଆ ନଡ଼ିଆ ବସେଇଛୁ। ତାପରେ ସେ କହିଲା ମୋତେ ସାପ ଦେଖାଯାଉଛି, ବେଲପତ୍ର ବାସନା ହେଉଛି, ତାପରେ ସାପ ମୋ ମୁଣ୍ଡ ଉପରେ ରହିଲା ଭଳିଆ ଫଣା ଟେକିକିରି ଲାଗୁଛି। ରାକ୍ଷୀ ପୂର୍ଣ୍ଣିମା ଆଗରୁ ଚୋରି ହେଇଥିଲା। ଆମେ ଦେଖିଲା ବେଳକୁ ଆଉ ପଇସା ଆମେ ରଖିଥିଲୁ 24,000 ଟଙ୍କା, ଆଉ ଅଛି 9,500 ଟଙ୍କା ଆଲମାରିରେ, ବୁଝିଲ ନା। ଆଉ ଆମେ ଆଉ କାହାକୁ ସନ୍ଦେହ କରିପାରିଲୁନି ଯେ ଯିଏ ଜଣେ ଆମ ଘରକୁ ଯାଉଥିଲା ତାକୁ ପଚାରିଲୁ, ସେ ବି ନାହିଁ କଲା, ମୁଁ ସେମିତି ପିଲା ନୁହଁ, ମୁଁ ନେଇନି। ତାପରେ ଆମର ବାଲୁଙ୍ଗେଶ୍ୱର ବାବାଙ୍କ ପାଖକୁ ଆସିକିରି ଆମେ ଗୁଆ ନଡ଼ିଆ ବସେଇଥିଲୁ। ବସେଇଲା ପରେ ପୁଣି ଆର ପୂର୍ଣ୍ଣମୀ ଦିନେ ଥିଲା, ସେ ଲୋକ ନେଇକିରି ଆମର ପଇସା ଫେରେଇ ଦେଲା। କହିଲା ଦେଖ ମୁଁ ନେଇଥିଲି। ଆମ ଝିଅ ଯେତେବେଳେ ପଚାରିଲା ସେ ହଁ ମାନିଗଲା। କହିଲା, ଝିଅ କହିଲା, କହିଲା ଆମେ ବାଲୁଙ୍ଗେଶ୍ୱର ପାଖରେ ଆମେ ଗୁଆ ନଡ଼ିଆ ବସେଇଛୁ। ତାପରେ ସେ କହିଲା ମୋତେ ସାପ ଦେଖାଯାଉଛି, ବେଲପତ୍ର ବାସନା ହେଉଛି, ତାପରେ ସାପ ମୋ ମୁଣ୍ଡ ଉପରେ ରହିଲା ଭଳିଆ ଫଣା ଟେକିକିରି ଲାଗୁଛି, ବୁଝିଲ ନା। ଆଉ ତାପରେ ସେ ପଇସା ଆଣି ଆଗେ 2,000 ଟଙ୍କା ଦେଲା, ତାପରେ 10,000 ଟଙ୍କା ଦେଲା। ମୁଁ କହିଲି ଆଉ ଯାହା ପଇସା ହେଲା ତୁ ଦେ ନ ଦେ ସେ କଥା ଛାଡ଼େ, ଯାହା ଠାକୁରଙ୍କର ବାନା ନିନ୍ଦା ହେଲାନି, ଏତିକି କଥା ରହିଲା, ଆମେ ସେତିକିରେ ଖୁସି ହେଲୁ, ଜାଣିଲ। ବାବାଙ୍କ ପାଇଁ ଆଉ ବାବାଙ୍କୁ ଆମେ ବି ଯାଚିକିରି ଯାଇଥିଲୁ, ଆମର ମାନସିକ ପୂର୍ଣ୍ଣ ହେଲେ ଆମେ ଘଣ୍ଟି ବାନ୍ଧିବୁ। ଏ ଘଣ୍ଟି ଆଣିକିରି ଦେଲୁ, ଆଉ ଫୁଲମାଳ ବି ପୁରୀରୁ ଆଣିକିରି ଦେଇଥିଲୁ। ଆଉ ଆମ ମାନସିକ ପୂର୍ଣ୍ଣ ହେବାରୁ ଆମେ ବହୁତ ଖୁସି ହେଲୁ। ଆମେ ସହ ପରିବାର ସମସ୍ତେ ଖୁସି। ସେଦିନ ଯୋଉଦିନ ଚୋରି ହେଇଗଲା, ଟଙ୍କା ନାହିଁ ବୋଲିକା ଦେଖିଲୁ, ଆମ ସ୍ତ୍ରୀ ଘରେ ଭାତ ଖାଇନି, ବୁଝିଲ ନା, ଭାତ ଆଉ ଖାଇଲାନି, ମୁଁ ଏତେ ପଇସା କିଏ ନେଇଗଲା ବୋଲିକା। ଆଉ ବାବା ବାଲୁଙ୍କେଶ୍ୱର। ଜୟ ବାବା ବାଲୁଙ୍ଗେଶ୍ୱର। ଆମେ ବାଲୁ